କିନ୍ତୁ ବହୁତ ସମୟ ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିଥାଉ, ସେତେବେଳେ ଆମେ ଆରାମରେ ବେଡ଼୍ ଉପରେ ଶୋଇ କିମ୍ବା ବର୍ଷାର ମୌସମକୁ ୱିଣ୍ଡୋର ଖିଡ଼କିକୁ ଦେଖି ଭାବିଥାନ୍ତି, ରାଇଟ୍? ୟେସ୍। ଇମାଜିନ୍ କରନ୍ତୁ, ଆଜି ଯେ ଆପଣଙ୍କୁ କନସେନ୍ଟ୍ରେସନ୍ କ୍ୟାମ୍ପରେ ବନ୍ଦୀ କଲେ ଏବଂ ଆପଣଙ୍କୁ କୌଣସି ରିଜନ୍ରୁ ଡେଥ୍ ସେଣ୍ଟେନ୍ସ ଡିକ୍ଲେୟାର କରାଗଲା, ତେବେ ନିଶ୍ଚିତ ଯେ ଆପଣଙ୍କ life rest in peace, RIP ହେବାର ସମୟ ଆସିଗଲା। ତେବେ ଆପଣ ଏହି ଟପିକ୍ ବିଷୟରେ ଭାବିପାରିବେ କି, what is the meaning of life ବା ଜୀବନର ମାନେ କ'ଣ ବୋଲି? ଏହି ଘଟଣା ଭିକ୍ଟର ଫ୍ରାଙ୍କଲଙ୍କ ଜୀବନରେ ଆସିଥିଲା, ଯେତେବେଳେ ୱାର୍ଲଡ ୱାର୍ ସେକେଣ୍ଡ ସମୟରେ ହିଟଲର କନସେନ୍ଟ୍ରେସନ୍ କ୍ୟାମ୍ପରେ ବନ୍ଦୀ ବନାଇଥିଲେ। ତାଙ୍କୁ ତାଙ୍କ ଫ୍ୟାମିଲିରୁ ଅଲଗା କରାଯାଇଥିଲା ଏବଂ ତାଙ୍କୁ ବହୁତ ଖରାପ କଣ୍ଡିସନରେ ରଖାଯାଇଥିଲା। ଯେତେବେଳେ ସେ କନସେନ୍ଟ୍ରେସନ୍ କ୍ୟାମ୍ପରେ ଥିଲେ, ସେତେବେଳେ ସେ ନିଜ ବିଷୟରେ ଏବଂ ଚାରିପାଖରେ ଥିବା ଫ୍ରେଣ୍ଡଙ୍କ ବିଷୟରେ ବହୁତ କିଛି ଶିଖିଥିଲେ। ସମସ୍ତଙ୍କ ଏକ୍ସପିରିଏନ୍ସ ଦେଖିଲା ପରେ ସେ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କରିଥିଲେ ଯେ ଜୀବନର ମାନେ କ'ଣ, what is the meaning of life, ଯାହା ଏହି ବହିରେ ଲେଖିଥିଲେ, ଯାହାର ନାମ ମ୍ୟାନ୍ସ ସର୍ଚ୍ଚ ଫର୍ ମିନିଂ। ତେବେ ଆପଣ ଭାବୁଥିବେ ଯେ ଏହି ବଡ଼ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଭ କ'ଣ? ଜୀବନର ମାନେ ଖୋଜିବାରେ ମୋର ଲାଇଫ୍ କିପରି ଇମ୍ପ୍ରୁଭ୍ ହେବ? ମୁଁ ଆପଣଙ୍କୁ କହିବି ଗିଭ୍ ଅଫ୍ it is ବିଷୟରେ। ଭିକ୍ଟର ଫ୍ରାଙ୍କଲ କହୁଥିଲେ, କନସେନ୍ଟ୍ରେସନ୍ କ୍ୟାମ୍ପରେ ସେ ଲୋକଙ୍କୁ ଜଣାପଡ଼ିଯାଉଥିଲା କେଉଁ ଲୋକ ମରିବାର, ଯାହା ତାଙ୍କ ଆଟିଚ୍ୟୁଡ଼୍ ଦେଖିକରି। ବହୁ ଲୋକ ଭାବିଥାନ୍ତି ସେ କ୍ୟାମ୍ପରୁ ବାହାରି କ'ଣ କରିବେ, ତାଙ୍କ ଫ୍ୟାମିଲି କିପରି ଥିବେ, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ଯେଉଁ ଲୋକ ଏହିସବୁ କଥା କହିବା ବନ୍ଦ କରିଦେଉଥିଲା ଏବଂ ଡିପ୍ରେସ୍ଡ ହେଉଥିଲା, ଲାଇଫ୍ର କୌଣସି ମିନିଂ ଦେଖାଯାଉନଥିଲା, ତେବେ ସେ ୱିକ୍ ଏବଂ ବେମାର ହୋଇ ମରିଯାଉଥିଲା। ସେ ଲୋକମାନଙ୍କ ପାଇଁ ଜୀବନ ଏବଂ ମୃତ୍ୟୁର ମାନେ ଖୋଜିବା ଲିଟରାଲି ଜୀବନ ମୃତ୍ୟୁର ପ୍ରଶ୍ନ ଥିଲା। ଭିକ୍ଟର ଫ୍ରାଙ୍କଲଙ୍କ କହୁଥିଲେ, ଯଦି ଆପଣ ଜୀବନରେ ହ୍ୱାଇ ମିଳିଯାଏ, ତେବେ ହାଉ ମିଳିବା ସହଜ ହୋଇଥାଏ। ଫର୍ ଆନ୍ ଏକ୍ଜାମ୍ପଲ୍, ବହୁତ ଲୋକ ଏପରି ପ୍ରଫେସନରେ ଯାଇଥାନ୍ତି ଯାହା ତାଙ୍କର ଇଣ୍ଟରେଷ୍ଟ ନଥାଏ, କାରଣ ତାଙ୍କୁ ହ୍ୱାଇ ଜଣା ନଥାଏ ଯେ ସେ ସେଇ ପ୍ରଫେସନ୍ କାହିଁକି କରିଥାନ୍ତି। ଯଦି ସେ କୌଣସି ପ୍ରୋବ୍ଲେମରେ ଫସିଯାଆନ୍ତି, ତେବେ ସେଥିରୁ ବାହାରକୁ ବାହାରିବା କଷ୍ଟକର ହୋଇଥାଏ, କାରଣ ତାଙ୍କର ହ୍ୱାଇ କ୍ଲିଅର ନଥାଏ। ତାଙ୍କୁ ଜଣା ନଥାଏ ଯେ ସେ ଏଇ କାମ କାହିଁକି କରୁଛନ୍ତି। ଯେ ତାଙ୍କର ହ୍ୱାଇ କ୍ଲିଅର ଥାନ୍ତା, ତେବେ ତାଙ୍କ ରାସ୍ତାରେ କିଛି ମୁସ୍କିଲ ଆସେ, ସେଥିରୁ ସେ ଆଗକୁ ଚାଲିଯାଆନ୍ତେ। ଏବଂ ଆସନ୍ତୁ ଇମ୍ପୋର୍ଟାଣ୍ଟ ବିଷୟ ଉପରେ, ଯାହା ସମସ୍ତଙ୍କୁ ଜାଣିବା ଦରକାର ଯେ ଆମେ ଭାବୁଛେ ଜୀବନର ମାନେ କ'ଣ। ତେବେ ଆପଣଙ୍କୁ ବୁଝିବାକୁ ହେବ ଯେ ଜୀବନର କୌଣସି ଗୋଟିଏ ମିନିଂ ନଥାଏ ଏବଂ ଏହା କୌଣସି ମ୍ୟାଥମେଟିକାଲ ଇକ୍ୱେସନ୍ ନୁହେଁ, ଯାହାର ସଲ୍ୟୁସନ୍ ସଦାବେଳେ ସମାନ ହୋଇଥାଏ। ଅସଲରେ ଆମେ ଜୀବନକୁ ବା ଲାଇଫକୁ ମାନେ ଦେବା ଉଚିତ। ଲାଇଫର ମାନେ କ'ଣ ହେବ ଉଚିତ, ତାହା ଆମେ ନିଜେ ଡିସାଇଡ଼ କରିବା ଉଚିତ। ଭିକ୍ଟର ଫ୍ରାଙ୍କଲ ଲାଇଫର ଏକ ବଡ଼ ସିଚୁଏସନରେ ଥିଲେ, ଯାହା ଅନ୍ୟମାନେ କେବେ ଏକ୍ସପିରିଏନ୍ସ କରିଥିବେ। ସେ ସେଠାରେ ମଧ୍ୟ ଲାଇଫରେ ଫ୍ରିଡ଼ମ୍ ଖୋଜି ଦେଇଥିଲେ। ଏହା କିପରି? ସେ କହୁଥିଲେ, ଆମେ ଲାଇଫରେ କିଛି ବି ସିଚୁଏସନରେ ହୁଅନ୍ତୁ ନା କାହିଁକି, ଆମେ ସବୁବେଳେ ଗୋଟେ ଜିନିଷ କଣ୍ଟ୍ରୋଲ କରିପାରିବା, ତାହା ହେଲା ଆଟିଚ୍ୟୁଡ଼। ବହୁ ଲୋକ ଅଛନ୍ତି ଯେ ଆକ୍ଚୁଆଲି ଭଲ ଜୀବନ ବିତାଉଛନ୍ତି, ମାତ୍ର ସେମାନେ ସେମାନଙ୍କର ଆଟିଚ୍ୟୁଡ଼ ସବୁବେଳେ ନେଗେଟିଭ୍ ରଖିଥାନ୍ତି। ଅନ୍ୟ ପାଖରେ କିଛି ଲୋକ ଅଛନ୍ତି, ଯେପରି ଭିକ୍ଟର ଫ୍ରାଙ୍କଲ, ଯିଏକି କନସେନ୍ଟ୍ରେସନ୍ କ୍ୟାମ୍ପରେ ମଧ୍ୟ ପଜିଟିଭ୍ ଆଟିଚ୍ୟୁଡ଼ ରଖିବା ପାଇଁ ଚେଷ୍ଟା କରୁଥିଲେ। କୋଶ୍ଚିନ୍ ଏହା ଉଠେ ଯେ ଯଦି ଲାଇଫରେ ପ୍ରଥମରୁ କିଛି ମିନିଂ ନଥାଏ, ଏହା ଆମକୁ ମିନିଂ ଦେବା ହୋଇଥାଏ, ତେବେ ଆମେ ଆମ ଲାଇଫକୁ ମିନିଂ କିପରି ଦେବା? ଭିକ୍ଟର ଫ୍ରାଙ୍କଲଙ୍କ ହିସାବରେ ଏହା କରିବା ପାଇଁ ଥ୍ରୀ ୱେଜ୍ ହୋଇଥାଏ। ପ୍ରଥମେ ହେଉଛି work. Do some work or pursue one goal. ଯେବେ ଭିକ୍ଟର ଫ୍ରାଙ୍କଲ କନସେନ୍ଟ୍ରେସନ୍ କ୍ୟାମ୍ପରେ ପହଞ୍ଚିଥିଲେ, ତାଙ୍କର ସବୁ ଜିନିଷ ଜବତ କରାଯାଇଥିଲା ବା ଛଡ଼େଇ ନିଆଯାଇଥିଲା। ସେ ଏକ ବହି ଲେଖୁଥିଲେ, ଯାହାର ସମସ୍ତ ପେଜ୍ ମଧ୍ୟ ଛଡ଼େଇ ନିଆଯାଇଥିଲା। ଏ ବହି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଏହା ତାଙ୍କର ଜୀବନର କାମ ଥିଲା। ପ୍ରଥମେ ତାଙ୍କୁ ବହୁତ ଅବଶୋଷ ହୋଇଥିଲା, କିନ୍ତୁ ପରେ ସେ ସେଠାରୁ ଶପଥ ନେଇଥିଲେ ଯେ ମୁଁ କିଛି ବି ପରିସ୍ଥିତିରେ ମାନୁସ୍କ୍ରିପ୍ଟ କମ୍ପ୍ଲିଟ୍ କରିବି। ସେ ଛୋଟ ଛୋଟ ଟୁକୁଡ଼ା ପେପର କଲେକ୍ଟ କରି କନସେନ୍ଟ୍ରେସନ୍ କ୍ୟାମ୍ପରେ ମାନୁସ୍କ୍ରିପ୍ଟ ଲେଖିଥିଲେ। ଭିକ୍ଟର ଫ୍ରାଙ୍କଲ ଭାବୁଥିଲେ, ତାଙ୍କର ମାନୁସ୍କ୍ରିପ୍ଟ ଏକ ୟୁନିକ୍ କଣ୍ଟ୍ରିବ୍ୟୁସନ୍ ହେବ ସାରା ଦୁନିଆ ପାଇଁ। ଯଦି ସେ ଏହା ଲେଖି ନ ପାରିବେ, ତେବେ ଦୁନିଆ ପାଇଁ ବହୁତ ଲସ୍ ହେବ। ସେ କନସେନ୍ଟ୍ରେସନ୍ କ୍ୟାମ୍ପରେ ନିଜର କାମ ଦ୍ୱାରା ଲାଇଫକୁ ମିନିଂ ଦେବା ଷ୍ଟାର୍ଟ କରିଥିଲେ। ସେ କହୁଥିଲେ, ଯେଉଁ ପ୍ରିଜନର ନିଜ କାମ ବିଷୟରେ କହୁଥିଲା, ତାର ସର୍ଭାଇଭାଲ ଚାନ୍ସେସ୍ ବହୁତ ବଢ଼ିଯାଉଥିଲା। ତେବେ ଆପଣ ବି ଚିନ୍ତା କରିବା ଉଚିତ ଯେ ଆପଣଙ୍କ ଏହା କେଉଁ କାମ ଅଛି, ଯାହା ଆପଣଙ୍କ ଲାଇଫକୁ ମିନିଂ ଦେବ। ବହୁ ଲୋକ ଭୁଲି ଯାଆନ୍ତି ଯେ ସେ ଯେଉଁ କାମ କରୁଛନ୍ତି, ତାହା ଦୁନିଆକୁ ଦରକାର। ଯଦି ଏକ ଟିଚର ନିଜ କାମକୁ ଇମ୍ପୋର୍ଟାନ୍ସ ଦେବ ଏବଂ ନିଜ ଡ୍ୟୁଟି ଭଲ ଭାବରେ କରିବେ, ତେବେ ବହୁତ ପିଲାଙ୍କ ଜୀବନ ଏବଂ ମାଇଣ୍ଡସେଟ୍ ଚେଞ୍ଜ ହୋଇପାରିବ। ଯେବେ ଏକ ସିଙ୍ଗର ନିଜ କାମରେ ବହୁତ ପରିଶ୍ରମ କରିବେ, ତେବେ ସେ ଏପରି ମ୍ୟୁଜିକ୍ ତିଆରି କରିପାରିବେ ଯେ ଏହା ପୂର୍ବରୁ କେହି ଯେପରି ଶୁଣିନଥିବେ। Second point, love or make good relationship. Victor Frankl love ବିଷୟରେ କହୁଥିଲେ ଏକ ଏକ୍ଜାମ୍ପଲ୍ ଦେଇ। ଏବଂ ସେ କୁହନ୍ତି ଏକ ପେସେଣ୍ଟର, ଯିଏକି ଏକ ସିଭିୟରଲି ଡିଜାବୁଲ୍ଡ ସନ୍ ସହିତ ରହୁଥିଲେ ଏବଂ ସେ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ପୁଅ ତାଙ୍କୁ ବଞ୍ଚାଇ ଦେଇଥିଲା। ସେହି ମହିଳାଙ୍କୁ ତାଙ୍କ ଲାଇଫ୍ର ମିନିଂ ଦେଖାଯାଉନଥିଲା। ପୁଣି ଭିକ୍ଟର ଫ୍ରାଙ୍କଲ ସେଇ ତାଙ୍କୁ ପଚାରିଥିଲେ ଯେ ଇମାଜିନ୍ କର ତୁମେ 80 ବର୍ଷର, ଯିଏ ନିଜ ଜୀବନକୁ ବହୁତ ପ୍ଲେଜର୍ ଦେଇଛି ଏବଂ ମାତ୍ର ସେ ତା'ର ଡିଜାବୁଲ୍ ପୁଅର କିଛି କେୟାର ବା ଯତ୍ନ ନେଇନାହିଁ, ତେବେ ଏହା ଦ୍ୱାରା କିପରି ଫିଲିଂ ହେବ? ସେ କହିଲେ, ଏକଦମ ଫେଲୁଅର୍ ପରିକା ଫିଲିଂ ଆସିବ। ପୁଣି ଇମାଜିନ୍ କର ତୁମେ 80 ବର୍ଷର, ଯିଏକି ନିଜ ପୁଅର ବହୁତ କେୟାର ରଖିଛନ୍ତି ଏବଂ ତାଙ୍କୁ ଏକ ଆଚ୍ଛା ଲାଇଫ୍ ଦେଇଛନ୍ତି। ଏହାପରେ ସେ ଉତ୍ତର ଦେଲା, ହଁ ହଁ, ଯଦି ମୋ ପୁଅର କେୟାର ନେଇ ଏକ ଭଲ ଲାଇଫ୍ ଦେଇପାରିଲି, ତେବେ ଲାଇଫ୍ ମିନିଂଫୁଲ୍ ଲାଗିବ। ମହିଳାର କେୟାର ବା ଲଭ୍ ଦ୍ୱାରା ପୁଅକୁ ଲାଇଫ୍ ମିଳିଗଲା ଏବଂ ପୁଅର ଲଭ୍ ଦ୍ୱାରା ମହିଳାର ଲାଇଫ୍ର ମିନିଂ ମିଳିଗଲା। ଲଭ୍ ବା ପ୍ରେମ ଦ୍ୱାରା ଭିକ୍ଟର ଫ୍ରାଙ୍କଲ ମତଲବ ହେଉଛି ଅନ୍ୟର ପୋଟେନ୍ସିଆଲ୍ ଦେଖି ଏବଂ ତାଙ୍କର ପୋଟେନ୍ସିଆଲ୍ ଫୁଲଫିଲ୍ କରିବାକୁ ହେଲ୍ପ କରିବା। ବହୁତ ପ୍ରକାର ପ୍ରେମ ଯାହା ଟିଭି ଏବଂ ଫିଲ୍ମରେ ଦେଖିବାକୁ ମିଳିଥାଏ, ଯାହା ସେଲଫିସ୍ ହୋଇଥାଏ, ଏଥିରୁ ଜଣେ ଅନ୍ୟ ଜଣଙ୍କ ଠାରୁ କିଛି ପାଇବାକୁ ଆଶା କରିଥାଏ। ମାତ୍ର ଯାହା ଅସଲି ପ୍ୟାର, ତାହା ଆପଣଙ୍କ ଜୀବନକୁ ମିନିଂ ଦେବ। ଏହା ହୋଇଥାଏ ଆପଣ ଦେଖିପାରୁଥିବେ ସେହି ମଣିଷ ଭିତରେ କେତେ ପୋଟେନ୍ସିଆଲ୍ ଅଛି, ଏହାଦ୍ୱାରା କିଛି ବଡ଼ କରିପାରିବେ ଏବଂ ଏକ ମିନିଂଫୁଲ୍ ଲାଇଫ୍ ବଞ୍ଚିପାରିବେ ଏବଂ ଆପଣ ତାଙ୍କୁ ସାହାଯ୍ୟ କରିବେ ସେହି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଥାର୍ଡ଼ ପଏଣ୍ଟ ହେଉଛି suffering. Bear your suffering or take its responsibility. ଏଥିରେ ଗ୍ୟାରେଣ୍ଟି ତ ନାହିଁ ଆପଣଙ୍କୁ ଭଲ କାମ, ଭଲ ପ୍ରେମ ମିଳିବ କି ନାହିଁ, କିନ୍ତୁ ସଫରିଂ ସମସ୍ତଙ୍କ ପାଇଁ ଗ୍ୟାରେଣ୍ଟେଡ଼। କେଉଁ ନା କେଉଁ ଲେଭେଲରେ ଆମ ସମସ୍ତଙ୍କୁ କେବେ ନା କେବେ ସଫର ହେବାକୁ ପଡ଼ିଥାଏ। ଭିକ୍ଟର ଫ୍ରାଙ୍କଲ କନସେନ୍ଟ୍ରେସନ୍ କ୍ୟାମ୍ପରେ ଯେତେବେଳେ ସଫର କରୁଥିଲେ, ସେ ଇମାଜିନ୍ କରୁଥିଲେ ସେ ଏକ ଲେକ୍ଚର ରୁମ୍ରେ ବହୁତ ପିଲାଙ୍କୁ ନିଜର ଏକ୍ସପିରିଏନ୍ସ କହୁଛନ୍ତି। ଏହା କରିବା ଦ୍ୱାରା ନିଜକୁ ସଫରିଂରୁ ବାହାର କରୁଥିଲେ ଏବଂ ଯାହାଦ୍ୱାରା ସଫରିଂ ମିନିଂଫୁଲ୍ ଲାଗୁଥିଲା। ଭିକ୍ଟର କହୁଥିଲେ, ଯେପରି ସଫରିଂକୁ ମିନିଂ ଦେଉଥିଲେ, ସେପରି ସଫରିଂ ଖତମ ହେଇଯାଉଥିଲା। ଯେବେ ଆପଣ କିଛି ନା କିଛି ଡିଫିକଲ୍ଟ ଟାଇମ୍ରେ ଗତି କରୁଛନ୍ତି, ତେବେ ସେତେବେଳେ ନିଜେ ନିଜକୁ ପଚାରିବା ଉଚିତ, ସଫରିଂ ନିଜକୁ କ'ଣ ଶିଖାଉଛି? ଆପଣମାନେ ଦେଖିଥିବେ ଷ୍ଟୋରି ମୁଭିରେ ହିରୋ ସବୁବେଳେ ସଫର କରୁଥିବାର, ସେହି ଷ୍ଟ୍ରଗଲ୍ କାରଣରୁ ନିଜର ଆକମ୍ପ୍ଲିସମେଣ୍ଟ ମିନିଂ ମିଳିଯାଉଥିଲା। ଏହିପରି ମୋ ହିସାବରେ ଏହି ବୁକ୍ ଅନ୍ୟ ବୁକ୍ ଠାରୁ ଅଧିକ ମିନିଂଫୁଲ୍ ହେଉଛି, କାରଣ କି ଏହାକୁ ଏପରି ଏକ ମଣିଷ ଲେଖିଛନ୍ତି ଯିଏକି ନିଜ ସଫରିଂରୁ ନିଜର କେବଳ ନୁହେଁ, ଅନ୍ୟମାନଙ୍କ ଲାଇଫ୍କୁ ମିନିଂଫୁଲ୍ କରିଛନ୍ତି। ଏହି ବୁକ୍ର ସମରିରେ ଏହା ମୁଁ କହିବି, ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏକରେ ଲାଇଫ୍ର ମିନିଂ ଖୋଜିବା, ଦୁଇରେ ପ୍ରଥମର ଲାଇଫ୍ରେ କିଛି ମିନିଂ ନଥାଏ ତେବେ ତାହାକୁ ଆମେ ମିନିଂ ଦେବା, ଥାର୍ଡ଼ରେ ଲାଇଫ୍କୁ ମିନିଂ ଦେବା ପାଇଁ ଥ୍ରୀ ୱେଜ୍ ହୋଇଥାଏ, ଯାହା ୱାର୍କ, ଲଭ୍ ଆଣ୍ଡ ସଫରିଂ। ଆଉ thank you for watching.